କି ମନୋହର ଦୃଶ୍ୟ ସତେ ସନ୍ଧ୍ୟା ସମୟର ସେଇ ବୁଡ଼ି ଯାଉଥିବା ତପନକୁ ଦେଖିଲେ ମନେ ପଡ଼େ ତୁମ କଥା ପ୍ରିୟା। ହଁ, ତୁମର ଚାହାଣୀ ପରି ସତେ ସିଏ ମୋତେ ଅନେଇ ଦେଇ ଯେମିତି ଦୂରକୁ ଚାଲି ଯାଉଛି। ହଁ ପ୍ରିୟା, ମନେ ପଡ଼େ ସନ୍ଧ୍ୟା ସମୟରେ ତୁମ କଥା। ଆଉ ସନ୍ଧ୍ୟା ସହିତ ବି ତୁମର ନାଁ ମେଳ ଖାଇଯାଉଛି। ଆଉ ଆଜିର ତୁମର ବିରହର ବ୍ୟଥା ଯେମିତି ମୋତେ ଲାଗୁଛି ସେମିତି ପୃଥିବୀକୁ ମଧ୍ୟ ବିରହର ବ୍ୟଥା ତପନ ବୁଡ଼ିଗଲା ବେଳେ ଲାଗୁଛି। କିନ୍ତୁ ପୃଥିବୀର ସେଇ ବ୍ୟଥା ଦୂର ହେଇଯିବ ନିଶ୍ଚିତ ଭାବରେ। ତପନ ପୁଣି ଥରେ ଫେରିବ। କିନ୍ତୁ ତମେ କ'ଣ ସତରେ ମୋ ପାଖକୁ ପୁଣି ଥରେ ଫେରିବ? ମୋର ତ କାହିଁ ଭରସା ପାଉନି। ତଥାପି ଜଗି ବସିଛି ତୁମ ବାଟକୁ। ତପନ ଯେମିତି ପୃଥିବୀ ପାଖକୁ ଫେରି ଆସୁଛି, ତାର ଆଲୋକର ରଙ୍ଗରେ ପୃଥିବୀକୁ ଆଲୋକିତ କରିଦେଉଛି, ସେମିତି କାଳେ ତମେ ମୋ ଜୀବନକୁ ପୁଣି ଥରେ ଫେରି ଆସିବ ଏବଂ ମୋ ଜୀବନକୁ ପୁଣି ରଙ୍ଗରେ ଭରିଦେବ ବୋଲି ମୋର ଆଶା। ମୁଁ ବି ପୃଥିବୀ ପରି ତମକୁ ଅପେକ୍ଷା କରି ରହିଛି।